HDFC ବ୍ୟାଙ୍କର ବିଭିନ୍ନ ପଦବୀ ପୂରଣ ପାଇଁ ଅଫିସିଆଲ ନୋଟିଫିକେସନ ଜାରି। HDFC ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଗ୍ୟ ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ କରୁଛନ୍ତି। ଆହ୍ୱାନ ପୂରଣ ହେବାକୁ ଯାଉଛି 12,700 ପଦବୀ ପାଇଁ ବିଜ୍ଞପ୍ତିଟି ପ୍ରକାଶିତ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ଏହାକୁ। ନମସ୍କାର ଦର୍ଶକ ବନ୍ଧୁ, ଲାଟେଷ୍ଟ ଜବ୍ ଅପଡେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପ୍ରତିଦିନ ପ୍ରକାଶ ପାଉଥିବା ନୂଆ ନୂଆ ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଇଚ୍ଛୁକ ତାହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଦେଖିବା ଆଜିର ନୂଆ ନୋଟିଫିକେସନ୍ଟି କ'ଣ ଅଛି। ଏହି ପୃଷ୍ଠାରୁ ଦେଖିପାରୁଛନ୍ତି, HDFC ବ୍ୟାଙ୍କ ରିକ୍ୱାୟାରମେଣ୍ଟ 2023ର ବ୍ୟାଙ୍କ ଭେକେନ୍ସି ହେଉଛି 12,700। ଫ୍ରେସର ଭେରିୟସ୍ ଭେକେନ୍ସି, ଆପଣମାନେ ଅପଡେଟ୍ ରହିବା ଦରକାର ଯେ ବିଭିନ୍ନ ପଦବୀ ପାଇଁ HDFC ବ୍ୟାଙ୍କ ନିଯୁକ୍ତି ପ୍ରକାଶ କରିଛନ୍ତି। ଏହି ପୃଷ୍ଠାରୁ ଦେଖିନେବା ଆବେଦନକାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ବୟସ ସୀମା, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ, କ'ଣ କ'ଣ ଡକ୍ୟୁମେଣ୍ଟ ଏହା ପାଇଁ ଦରକାର, ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ଆପଣମାନଙ୍କର, ଆପ୍ଲିକେସନ୍ ଫି ଆପଣମାନଙ୍କର ରହିବ କି ନାହିଁ, ଆପଣମାନେ କିପରି ଅନଲାଇନ୍ରେ ଆପ୍ଲିକେସନ୍ କରିବେ, ଏସବୁର ଫର୍ଦ୍ଦ ଦେଖିନେବା। ନୋଟିଫିକେସନ୍ଟି ପ୍ରକାଶ କରିଥିବା ଅର୍ଗାନାଇଜେସନ୍ର ନେମ୍ ହେଉଛି HDFC ବ୍ୟାଙ୍କ। ଏହାକୁ ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଏହି ନିଯୁକ୍ତି ସୂଚନାଟି ପ୍ରକାଶ ପାଇଛି। ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ପାଇଁ ଏହି ବିଜ୍ଞପ୍ତିଟି ପ୍ରକାଶିତ। ପୋଷ୍ଟ ନେମ୍ ହେଉଛି ଆଡମିନିଷ୍ଟ୍ରେସନ୍, ଏନାଲିଟିକ୍, ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ରାଞ୍ଚ ମ୍ୟାନେଜର, ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର, କ୍ଲର୍କ, କଲେକ୍ସନ୍ ଅଫିସର, କଷ୍ଟମର ରିଲେସନ୍ସିପ୍ ମ୍ୟାନେଜର, କଷ୍ଟମର ସର୍ଭିସ ଏକ୍ଜିକ୍ୟୁଟିଭ, ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂ, କଷ୍ଟମର ସର୍ଭିସ ଏକ୍ଜିକ୍ୟୁଟିଭ, ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂ, ଜେନେରାଲ ମ୍ୟାନେଜର, ମ୍ୟାନେଜର, ହେଲ୍ପର, ଡ୍ରାଇଭର, ପିଅନ୍। ଏହିପରି ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ବିଜ୍ଞପ୍ତିଟି ପ୍ରକାଶ ପାଇଥିବାରୁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ମଗାଯାଇଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଅଛି, ଆପଣ ଯେଉଁ ପୋଷ୍ଟ ପାଇଁ କ୍ୱାଲିଫାଇ ହୋଇଥିବେ ଆପଣ ସେଥିପାଇଁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଦେଖିପାରୁଛନ୍ତି 12,700 ପ୍ଲସ୍, ବହୁତ ବଡ଼ ବମ୍ପର ଭର୍ତ୍ତି। ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣ ଫ୍ରେସର ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପଣମାନେ ଆବେଦନ ଏହାକୁ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। ଆପଣମାନେ ଦେଖିପାରୁଥିବେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ଆପଣମାନଙ୍କୁ କେବଳ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଆପଣମାନେ ଏଲିଜିବୁଲ ହୋଇଯିବେ ଯେ ଏହି ପଦବୀ ପାଇଁ ଯୋଗ୍ୟ କି ନୁହଁ। ଦେଖନ୍ତୁ ସାଲାରୀ, ଗୁଡ୍ ସାଲାରୀ ରହିଛି ଏଜ୍ ପର HDFC ବ୍ୟାଙ୍କର ରୁଲ୍ ଅନୁସାରେ। ଦର୍ଶକ ବନ୍ଧୁ, ଜବ୍ ଲୋକେସନ୍ କେଉଁଠି ରହିବ ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ ଭାରତର ଯେକୌଣସି ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। HDFC ବ୍ୟାଙ୍କ ରିକ୍ୱାୟାରମେଣ୍ଟ 2023ର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ 18 ବୟସ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ 50 ବୟସ ହୋଇଥିବା ଆବଶ୍ୟକ। କାହିଁକି ଆପଣମାନେ ପୂର୍ବରୁ ଦେଖିଲେ ଯେ 12,700 ପୋଷ୍ଟ ବିଭିନ୍ନ ପଦବୀ ପାଇଁ ପ୍ରକାଶ ପାଇଛି, ତେଣୁ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ବୟସର ଆବଶ୍ୟକତା ରହିଛି, ସେଥିପାଇଁ 18-50 ବୟସ ମଗାଯାଇଛି। ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହିବ, ଜେନେରାଲ OBC ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ST SC ମହିଳା କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ଆପଣ ଯଦି 10th ପାସ୍ କରିଥିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ଅଛି, 12th ଥିଲେ ମଧ୍ୟ ପୋଷ୍ଟ ରହିଛି, ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ ଯଦି କୋର୍ସ କରିଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବିଭିନ୍ନ ପଦବୀ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୟନ କରିପାରିବେ କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତୀୟ ଅଧିକ କିଛି ଜାଣିବାକୁ ଚାହୁଁଥିଲେ PDFରେ ଆମର ଲିଙ୍କ ଯୋଗାଇ ଦିଆଯାଇଛି, ଆପଣମାନେ ତାହାର ସାହାଯ୍ୟ ନେଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟିରେ ଯଦି ଉପକାର ପାଇଛନ୍ତି ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।